ନିଜର ଦକ୍ଷତା ଓ ବୁଦ୍ଧି ବଳରେ କ୍ରିକେଟ୍ ଫିଲ୍ଡରୁ ପାକିସ୍ତାନ ରାଜନୀତି ମୈଦାନକୁ ଆସିଥିବା ଇମ୍ରାନ୍ ଖାଁଙ୍କ ଇନିଂସ ସରିଯାଇଛି। ସେ ବିରୋଧୀଙ୍କ ଗୁଗୁଲରେ କ୍ଲିନ୍ ବୋଲ୍ଡ ହୋଇଯାଇଛନ୍ତି। ଅର୍ଥାତ୍ ଶନିବାର ରାତିରେ କରାଯାଇଥିବା ଅନାସ୍ଥା ଭୋଟରେ ଇମ୍ରାନ୍ଙ୍କୁ ହାରର ସାମ୍ନା କରିବାକୁ ପଡ଼ିଛି। ଇମ୍ରାନ୍ ସରକାରର ଦକ୍ଷତା ଉପରେ ପ୍ରଶ୍ନ କରି ବିରୋଧୀମାନେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ହେଲେ ଅନାସ୍ଥା ଭୋଟ ପୂର୍ବରୁ ତିନି ତାରିଖ ଦିନ ଉପବାଚସ୍ପତି କ୍ୱାସିମ୍ ସୁରୀ ସଂସଦକୁ ଭାଙ୍ଗି ଦେଇଥିଲେ, ଯାହା ଆଶା କରାଯାଉଥିଲା। ସଂସଦ ଭାଙ୍ଗିବା ପରେ ଅନାସ୍ଥା ପ୍ରସଙ୍ଗ ଉଭେଇଯିବ, ନିର୍ବାଚନ କମିଶନ ନିର୍ବାଚନ କରିବେ ଏବଂ ଇମ୍ରାନ୍ ସେଫ୍ ଜୋନ୍କୁ ଚାଲିଯିବେ। ହେଲେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ଆଉ ଗୁରୁବାର ରାତିରେ କୋର୍ଟ ପାକିସ୍ତାନ ଉପବାଚସ୍ପତି ନେଇଥିବା ସଂସଦ ଭଙ୍ଗା ନିଷ୍ପତ୍ତି ବିପକ୍ଷରେ ରାୟ ଶୁଣାଇଥିଲେ। ସଂସଦକୁ କାୟମ ରଖିବା ସହ ଅନାସ୍ଥା ଭୋଟ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଶନିବାର ସକାଳ 10:30ରେ ଇମ୍ରାନ୍ଙ୍କ ବିରୋଧରେ ଅନାସ୍ଥା ଭୋଟ୍ ହେବାର ଥିଲା, କିନ୍ତୁ ଇମ୍ରାନ୍ ସରକାର ଆସ୍ଥା ହାସଲ ପାଇଁ ଏବଂ ବିରୋଧୀଙ୍କ ଅନାସ୍ଥାକୁ ଆହୁରି ମଜବୁତ କରିବା ଭିତରେ ଦିନ ବିତି ଯାଇଥିଲା ଏବଂ ରାତିରେ ଅନାସ୍ଥା ଭୋଟ୍ ହୋଇଥିଲା, ଯେଉଁଥିରେ ଇମ୍ରାନ୍ ଆସ୍ଥା ହରାଇବା ସହ ପରାଜିତ ହୋଇଛନ୍ତି। ଇମ୍ରାନ୍ଙ୍କ ପରାଜୟ ତଥା ସରକାର ଭଙ୍ଗ ପରେ ମନ୍ତ୍ରିମଣ୍ଡଳରେ ଥିବା କିଛି ସଦସ୍ୟ ତଥା ସମର୍ଥକ ଶନିବାର ପାକିସ୍ତାନ ପାଇଁ ସବୁଠାରୁ ଦୁଃଖର ଦିନ ବୋଲି କହିଛନ୍ତି। ଏହା ସହିତ କେହି କେହି ସୋସିଆଲ ମିଡିଆରେ ଇମ୍ରାନ୍ଙ୍କ ସମର୍ଥନରେ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେମାନେ ଲେଖିଛନ୍ତି, ଜଣେ ଭଲ ଲୋକଙ୍କୁ ଖରର ବାଟ ଦେଖାଇ ଦିଆଗଲା, ଏବେ ଲୁଟେରାମାନେ ସରକାର କରିବେ। ଅନ୍ୟପଟେ ଶେହବାଜ ସରିଫ୍ଙ୍କ ସରକାର କ୍ଷମତା ଦଖଲ କରିବାକୁ ଯାଉଛି। ଦେଶର ନାଗରିକ କିପରି ସୁଶାସନ ପାଇବେ ସେ ନେଇ ସରିଫ୍ ଓ ତାଙ୍କ ସମର୍ଥକମାନେ ଉଦ୍ୟମ କରିଛନ୍ତି ଏବଂ ଆଗକୁ ମଧ୍ୟ କରିବେ। ରୁଦ୍ରରଞ୍ଜନ ସେତପୁଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।